ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କଲେ ଏବଂ ବହୁତ ଯଦି ପ୍ରତିଶ୍ରୁତି ଦେଲେ ଯେ ଏ କଥା ଉଠିବ ବୋଲି, ଯେହେତୁ କାଲି ତାଙ୍କର ଜନ୍ମଦିନ ଅଛି, ସେ ଓଡ଼ିଶାର କର୍ମଚାରୀମାନଙ୍କୁ ଗୋଟେ ବୃହତ ତୋହଫା ଦେଇଛନ୍ତି। ଆମେ 70,000 କର୍ମଚାରୀ ଏବଂ ତା ପୂର୍ବରୁ ଯେଉଁମାନେ ଟିଚର ମାନେ କାମ କରୁଥିଲେ 2004 ତାଙ୍କୁ ପ୍ରାୟ 1.5 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାରକୁ ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଯୋଉ ଠିକା କଥା ଉଚ୍ଛେଦ କରିଥିବାରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ବହୁତ ବହୁତ ଧନ୍ୟବାଦ ଯେ ରାଜ୍ୟ ସରକାର ଆମ କଥା ଆମର ଯୋଉ ଦାବି ଥିଲା ଉଚ୍ଛେଦ କରିଥିବାରୁ। ଆପଣଙ୍କ ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ କଥାକୁ ସବୁଦିନ ପାଇଁ ଉଚ୍ଛେଦ କଲେ। ନବୀନ ବାବୁ ଆମେ ତମ ବଡ ଫ୍ୟାନ। ଇଏ ଆପଣଙ୍କ ମାନଙ୍କ ପାଇଁ କାଳୀ ପୂଜା ଭେଟି। ମ୍ୟାଡାମ ଆଜି ଆପଣ ମାନେ ବହୁତ ଖୁସି ଅନୁଭବ କରୁଥିବେ।